ହେଇଗଲା ଆପଣଙ୍କର ଆଳୁ ପରଟା, ଖାଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ଆଳୁ ପରଟା। ଦେଖନ୍ତୁ ଆଳୁ ପରଟା ନାଇଁ, ଅଟା ମୁଁ ଦଳିକି ଘଣ୍ଟେ ଆଗରୁ ରଖିଦେଇଛି, ଟିକେ ଫୁଲି ଯାଇଛି, ଯେମିତି ଅଟା ଦଳାଯାଏ ଲୁଣ ପଡ଼ିକି। ଆଉ ଗୋଟେ ଚାମଚ ପକେଇଥିଲି ତେଲ, ପକେଇକି ତାକୁ ଦଳିକି ରଖିଦେଇଛି। ଆଉ ଦେଖନ୍ତୁ କ'ଣ ଲାଗୁଛି, ଘିଅ ତ ଲାଗିବ, ଇଏ ଆଳୁ, ଲୁଣ, ଇଏ ଧନିଆ ପତ୍ର, ଆମଚୁର ପାଉଡ଼ର, କଳା ଲୁଣ, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜୁଆଣି, ଏତିକି ଲାଗିବ। ଦେଖନ୍ତୁ ମୁଁ ଅଟା ଦଳି ଦେଇଛି, ତାପରେ ଆଳୁ ଦଳିବା। ଏବେ ଆଳୁ ଦଳିବା, ଅଟାଟା ଦଳା ହେଇକି ରହିଛି, ଟିକେ ଆଳୁ ଦଳିଦେବା। ମସଲା ଦେଇଦେବା, ମୋର ଲେମ୍ବୁ ନାହିଁ, ଚାହିଁଲେ ଲେମ୍ବୁ ଦେଇପାରିବେ, ମୁଁ ଦେଉଛି ଆମଚୁର ପାଉଡ଼ର। ପିଆଜ ବିନା ପିଆଜରେ କରୁଛି, ଆଜି ମୋର ଗୁରୁବାରେ, ମୁଁ ପିଆଜ ଖାଏନି। ଲୁଣ, ଏତିକି ଲୁଣ ଲାଗିଯିବ। ଜୁଆଣି, ଲଙ୍କା ଗୁଣ୍ଡ, ଟିକେ ଖଟା ରାଗ ହେଲେ ପରଟାଟା, ଆଳୁ ପରଟାରେ ଟିକେ ଟେଷ୍ଟ ଲାଗେ। କଳା ଲୁଣ, ଆପଣ ଚାହିଁଲେ ପିଆଜ ଦେବେ, ଲେମ୍ବୁ ରସ ବି ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ଦେଇକି କରିପାରିବେ। ହେଇଗଲା ଆଳୁ ଚକଟି, ହେଇଗଲା ଏମିତି ଚକଟିବେ, ପୁରା ପ୍ଲେନ୍ କରିକି ଚକଟିବେ, ମାନେ ଅଟା ଭିତରେ ରହିପାରିବନି, ଭଲକି ଚକୁଟି ଦେବେ, ନହେଲେ ହାତରେ ନ ଚକୁଟି ପାରିଲେ କେତେ ଜିନିଷ ବି ମିଳୁଛି, ଆଣିକିରି ୟୁଜ୍ କରିପାରିବେ। ଅଟା ଗୁଣ୍ଡ ଆଣିକି ରଖିବେ ପାଖରେ, ତାପରେ ଗୁଳା ବନେଇବେ, ଏମିତି ଗୁଳା ବନେଇବେ। ଗୁଳା ବନେଇଲା ପରେ ଅଟାରେ ମଡ଼େଇଦେବେ, ମଡ଼େଇଦେବେ, ମଡ଼େଇ ଦେଲା ପରେ ତାକୁ ମଣ୍ଡା ପିଠା ଭଳିଆ ପୁର କରିବେ, ଖୋଲ କରିବେ, କରିକି ଦେଖିଲେ, ତାପରେ ଆଳୁ ଦେବା। ଆଳୁ ଦେଖିଲେ ଟିକେ ଚାପୁଥିବେ, ଟିକେ ଏଣୁ ଦବଉଥିବେ, ଏପଟରୁ ଟିକେ ଚାପୁଥିବେ, ଏପଟରୁ ଟିକେ ଦବାଇ ଦେଉଥିବେ, ଯେମିତି ଆମେ ମଣ୍ଡା ପିଠା କରୁଛନ୍ତି। ହେଇଗଲା, ଦେଖିନିଅନ୍ତୁ କୁଆଡ଼େ ଆଳୁ ବାହାରି ନାହିଁ, ତାକୁ ଆମେ ଅଟାରେ ଦବାଇଦେବା, ମଝିଟାକୁ ଦବାଇଲେ ବେଶୀ ଆଳୁଟା ଚାରିପଟକୁ ପଳେଇଯିବ। ହେଇଗଲା, ଏବେ ବେଲିବା।
ସାଇଡ଼ଟା ଏମିତି ମାରିବେ, ଏପଟଟା ଏମିତି ମାରିବେ, ଯେମିତି ନ ଫାଟିବ, ଫାଟିଗଲେ ଆଳୁ ବାହାରି ପଡ଼ିବ। ହେଇଗଲା, ଦେଖି ନିଅନ୍ତୁ ହେଇଗଲା। ଏବେ ଗ୍ୟାସ ଅନ୍ କରିବା, ତାୱା ବସେଇବା। ତାୱା ଟିକେ ତାତି ଯାଉ, ତାୱା ତାତି ଗଲାଣି। ଏବେ ପରଟା ପକେଇବା, ତାପରେ ଆଉ ଗୋଟେ ବେଲିବା। ଦେଖି ନିଅନ୍ତୁ କେମିତି ଫୁଲୁଛି, ବନେଇବେ। ହେଇଗଲା, ଏବେ ବାହାର କରିଦେବା, ଆଉ ଗୋଟେ ପକେଇଦେବା। ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ବନେଇକି ଖାଇବେ, କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଦେଖନ୍ତୁ କେମିତି ଫୁଲୁଛି, ହେଇଗଲାଣି। ଏବେ ଗ୍ୟାସ ଅଫ୍ କରିଦେବା। ହେଇଗଲା ଆପଣଙ୍କର ଆଳୁ ପରଟା, ଖାଆନ୍ତୁ, ଲାଇକ୍ କରନ୍ତୁ। ରହୁଛି।